ଜୀବନରେ ଖରାପ ପରିସ୍ଥିତି ଆମକୁ ବର୍ବାଦ କରିବାକୁ ନୁହେଁ, ବରଂ କିଛି ନା କିଛି ଶିକ୍ଷା ଦେବାକୁ ଆସିଥାଏ। ନିରୀହ ଆଉ ସଚ୍ଚୋଟ ଲୋକ ସବୁବେଳେ ଧୋକା ଖାଇଥାନ୍ତି, କାରଣ ସେମାନେ ଭୁଲ ଲୋକଙ୍କୁ ଭରସା କରିଥାନ୍ତି। ସମୟ କେବଳ ଗୋଟିଏ କଥା କହେ, ଆଜି ତମେ ମୋତେ ବର୍ବାଦ କରୁଛ, କାଲି ମୁଁ ତୁମକୁ ନିଶ୍ଚୟ ବର୍ବାଦ କରିବି। ଅନ୍ୟର ଭାଷା କେହି ବୁଝନ୍ତୁ ବା ନ ବୁଝନ୍ତୁ, କିନ୍ତୁ ଟଙ୍କା ଯେଉଁ ଭାଷା କୁହେ, ତାହା ସାରା ଦୁନିଆ ବୁଝେ। ଯଦି ଜୀବନରେ କେବେ ଏକା ଚାଲିବାକୁ ହୁଏ, ତେବେ ବିଚଳିତ ହୁଅନ୍ତୁ ନାହିଁ, କାରଣ ଶ୍ମଶାନ, ଶିଖର ଏବଂ ସିଂହାସନରେ ପହଞ୍ଚିଲା ବେଳକୁ ମଣିଷ ସବୁବେଳେ ଏକା ହିଁ ଥାଏ। ଦୁନିଆରେ ସବୁଠାରୁ ଖୁସିରେ ସେଇମାନେ ରହନ୍ତି, ଯେଉଁମାନେ ଜାଣିସାରିଛନ୍ତି କି ଅନ୍ୟମାନଙ୍କଠୁ କୌଣସି ପ୍ରକାର ମଧ୍ୟ ଆଶା ରଖିବା ବ୍ୟର୍ଥ ଓ ନିରାଶାର କାରଣ। ଯଦି ଆପଣ ଗରିବ ରହିବେ, କେହି ପଚାରିବେ ନାହିଁ, ଆଉ ପରିଶ୍ରମ କଲେ ସବୁ ହସିବେ, ଆଉ ସଫଳ ହୋଇଗଲେ ସବୁ ଜଳିବେ। ମଣିଷର ବୁଝାମଣା କେବଳ ସେତିକି ହୋଇଥାଏ, ତାକୁ ପଶୁ କହିଲେ ସିଏ ରାଗିଯାଏ, ଆଉ ସିଂହ କହିଲେ ଖୁସି ହୋଇଥାଏ। ରକ୍ତଠୁ ବହୁତ ଦାମୀ ଅଟେ ଲୁହ, କାହିଁକିନା ସମୟ ପଡ଼ିଲେ ରକ୍ତ କିଣିହୁଏ, କିନ୍ତୁ ଲୁହ ନୁହେଁ। ସମୟ ସାଥିରେ ଅନେକ କିଛି ବଦଳିଯାଏ, ଲୋକମାନେ ବି, ସମ୍ପର୍କ ବି, ଅନୁଭବ ବି, ବେଳେବେଳେ ଆମେ ନିଜେ ବି। ହୃଦୟ ବି ଶ୍ମଶାନ ଭଳି ହୋଇଯାଏ, ଯେତେବେଳେ ସବୁ ଆଶା, ସବୁ ଭରସା ଧୀରେ ଧୀରେ ମରି ମରିଯାଏ। ଦୁଃଖର ପାଦରେ ନା ଚପଲ ଥାଏ ନା କୌଣସି ଜୋତା ଥାଏ, ସେଇଥିପାଇଁ ତ ତା ଆସିବାରେ କୌଣସି ଆବାଜ ନଥାଏ। ମା'ଠାରୁ କୌଣସି ଛୋଟ ଶବ୍ଦ ନାହିଁ, ଆଉ ମା'ଠାରୁ କିଛି ବଡ଼ ଅର୍ଥ ବି ନାହିଁ।